श्रीमद् भागवत गीतार अर्जुन विषाद जुगर प्रथम श्लोक गत काली अध्ययन करथिले। आज आम द्वितीय श्लोकर एवं तार भावार्थ अध्ययन करिबा। आपण माने समस्ते जानती भगवत गीता आध्यात्मिक विज्ञान अटे। पृथ्वीर चारिआड़े समस्ते यहाँ पाठ करती एवं गीतार महात्म्य संपर्क रे अनेक कथा अनेक व्यक्ति विशेष प्रकाश करिछन्ति। सेथिरे कहा जाय छी जे जो माने भगवान को भल पांती से माने भगवत गीता पाठ करिया उचित, कारण भगवत गीता जेहेतु एक भगवत तत्वर खूब महिमावंत कथा एवं एथिरे आमे कौनसी व्यक्तिगत मतामत भी जोड़ी पारिबा नहीं, व्यक्तिगत भावरे ताकु व्याख्या करि पारिबा नहीं, कारण यहाँ अत्यंत सार्वभौमिक एवं सार्वजनीन जोटा यूनिवर्सल ट्रुथ से सत्य को बहन करे। सबुठारु गुरुत्वपूर्ण कथा होची ए भगवत गीता को भल भावरे बुझिबा को, किंतु से बुझी पारिबाटा समस्तक भाग्य रे जुटे नहीं। सेथिपाई शास्त्रकार माने कहुथिले बुझ न बुझ पढ़ गीता, रुच न रुच खा पिता, पिताटा न रुचिले मध्य खाइबा कथा, गीताटिकु बुझी न पारिले मध्य पढ़िबा कथा। इठी बुझिबाटि काहीके सहज हब ना, भगवत गीता एपरि गोटे काव्य एवं काव्यशास्त्र मध्य जोटी मु प्रथमरे कहिथिली नाटकीय ढंगरे लेखा जाइछि, गोटे वार्तालाप हेछि, डायलॉग आमे जा कहुछु। ए डायलॉग प्रथम डायलॉगटा आमे गतकाली पढ़िथिले, प्रथम धृतराष्ट्रंकर गोटे प्रश्नर संजय तांकर मंत्री उत्तर दउछन्ति। एवं मुख्यतः एठी जोठी वार्तालाप हेछि ता अर्जुन आ श्रीकृष्णक मध्यरे। अर्जुन मनुष्य मानकर प्रतिनिधि रूप से मनुष्य शिष्य हो कि प्रश्न पचारि आउ गुरु मानकर प्रतिनिधि भाव में दिव्य गुरु श्रीकृष्ण सी उत्तर रखिंट। ये कथोपकथन ये डायलॉग सेटा ही भगवत गीता को अधिक सुंदर करिछि, श्रवण योग्य करिछि। एवं जो माने भगवद गीता को बुझी पारंती से माने अत्यंत भाग्यवान लोक। जो माने भगवत गीता प्रति रुचि रखती, जो माने भगवत गीता को पढ़ती बा से भली वैदिक ज्ञान को ग्रहण करी पारंती से माने बहुत भाग्यवान लोक। तेणु आमे देखिबा यह होचे एक स्वतंत्र प्रकार मानदंड, कारण भगवत गीता रे जहाँ सब रही हुए तो अन्यान्य आध्यात्मिक शास्त्र रे सेते संपूर्ण तो से सब कथा नहीं। तेणु आपको उपनिषद रो सारांश भाव रे आमे ग्रहण करिछु, समरी ऑफ उपनिषद। तेणु आमे गीता को पूर्ण भगवत विज्ञान कही परिबा। एवं एठी जो आमे प्रथम श्लोकटी पढ़िले जे पांडव आउ धृतराष्ट्र मानंक मध्यरे युद्ध भूमि रे कुरुक्षेत्र युद्ध रो अव्यवहित पूर्वरु कुरुक्षेत्र युद्ध भूमि रे किभलि भावरे सन्नसज्जा हेछि सेई दर्शन करिया पई धृतराष्ट्र तांकर मंत्री जे दिव्य नयन प्राप्त सिए तांकु कहा जाइछि पा प्रश्न पचारा जाइछि। वर्तमान आमकु उत्तर रखुछन्ति संजय, से प्रश्न पचारिथिले आपणकर मने थिबो धर्मक्षेत्रे कुरुक्षेत्रे समवेता जुजुत्सव
ମାମକା ପାଣ୍ଡ କାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ। ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବିଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟଂ ଉପସଂଗମ୍ୟ ରାଜା ବଚନ ଅବ୍ରବୀତ। ତେଣୁ ସଞ୍ଜୟ କହିଲେ କହିଲେ ଯେ ହେ ରାଜା, ପାଣ୍ଡବମାନଙ୍କର ବା ପାଣ୍ଡୁଙ୍କର ଯେଉଁ ପୁତ୍ର ସେମାନଙ୍କୁ ଓ ତାଙ୍କୁ ଦେଖିଲେ, ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ଯ୍ୟୋଧନ ତାଙ୍କର ଗୁରୁଙ୍କ ନିକଟକୁ ଗଲେ ଏବଂ ନିମ୍ନମତେ କହିଲେ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ପାଣ୍ଡବମାନଙ୍କର ସୈନ୍ୟ ସଜ୍ଜାକୁ ଦେଖି, ବ୍ୟୁଢ଼ଂ ତାଙ୍କ ବ୍ୟୁଢ଼କୁ ଦେଖି, ଦୁର୍ଯ୍ୟୋଧନସ୍ତଦା ଦୁର୍ଯ୍ୟୋଧନ ତାପରେ କ'ଣ ସେହି ସମୟରେ କ'ଣ କଲେ ନା ଆଚାର୍ଯ୍ୟଂ ଉପସଂଗମ୍ୟ, ଆଚାର୍ଯ୍ୟ ବା ଗୁରୁଙ୍କ ପାଖକୁ ଯାଇ ରାଜା ବଚନମ୍ ଅବ୍ରବୀତ ସେ ପ୍ରଶ୍ନ ପଚାରିଲେ। ତ ବର୍ତ୍ତମାନ ଆପଣଙ୍କୁ ଏତିକି କୁହାଯାଇଛି ଯେ ଯୁବରାଜ ବା ଯେ ରାଜା ଆଜି ସେ ହେଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖିବା ପରେ ସେଦିନର ଯିଏ ସେନାପତି ଥିଲେ ଆଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ କହୁଛନ୍ତି ଯେ ଦେଖନ୍ତୁ ଆପଣ ତା ପରବର୍ତ୍ତୀ ଶ୍ଳୋକ ଯେଉଁଟା ଆମେ ଆସନ୍ତାକାଲି ପଢ଼ିବା, ପଶ୍ୟେତାଂ ପାଣ୍ଡବପୁତ୍ରଣାଂ ଆଚାର୍ଯ୍ୟଂ ମହତି ଚମଂ ବିଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଇ ପାଣ୍ଡବର ପୁତ୍ରମାନଙ୍କୁ ତାଙ୍କ ସୈନ୍ୟମାନଙ୍କୁ ଦେଖନ୍ତୁ, ଆଉ ସେମାନଙ୍କ ଚାରିକଡ଼େ ଥିବା ବ୍ୟୁଢ଼ ଯେଉଁ ରହିଛି ସୈନ୍ୟସଜ୍ଜା ତାକୁ ଦେଖନ୍ତୁ, ଦ୍ରୌପଦୀଙ୍କର ପୁତ୍ରମାନଙ୍କର ଏବଂ ଆପଣଙ୍କର ଶିଷ୍ୟମାନଙ୍କର କିଭଳି ଭାବରେ ଜ୍ଞାନ ତାକୁ ଦେଖନ୍ତୁ, ଏ ପରବର୍ତ୍ତୀ କଥା। କିନ୍ତୁ ଆମେ ଯେତେବେଳେ ଜାଣୁଛୁ ଯେ ଯେତେବେଳେ ପ୍ରଥମେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଯୁଦ୍ଧକ୍ଷେତ୍ର କଥା ପଚାରିଲେ, ସେତେବେଳେ ସଞ୍ଜୟ ତାଙ୍କ ମନଦଶାଟିକୁ ଜାଣିବାକୁ ଚେଷ୍ଟା କରୁଛନ୍ତି ରାଜାଙ୍କର, ଧୃତରାଷ୍ଟ୍ରଙ୍କର, ଏବଂ ସେ ଦେଖୁଛନ୍ତି ଯେ ଅନ୍ଧ ବିବଶ ବୃଦ୍ଧ ରାଜା ଏକ ପ୍ରକାର ଚିନ୍ତିତ ଅଛନ୍ତି, ବ୍ୟଥିତ ଅଛନ୍ତି, ଆଶଙ୍କିତ ଅଛନ୍ତି, ତେଣୁ ନିରାଶ ବି ହେବା ସ୍ୱାଭାବିକ, ହତାଶ ବି ହେବା ସ୍ୱାଭାବିକ। କାରଣ ଯେତେବେଳେ ଏତେ ବଡ଼ ଯୁଦ୍ଧର ଆୟୋଜନ ହୋଇଛି, ମହାଭାରତ ଯୁଦ୍ଧ, 18 ଅକ୍ଷୌଣୀ ସୈନ୍ୟ ଯେତେବେଳେ ତା'ର ଭାଗ ନେଉଛନ୍ତି, ଏତେ ବଡ଼ ବଡ଼ ଯୋଦ୍ଧା ଯେତେବେଳେ ଭାଗ ନେଉଛନ୍ତି, ଏତେ ବଡ଼ ବଡ଼ ରାଜ୍ୟର ରାଜାମାନେ ଯେତେବେଳେ ଏହି ଯୁଦ୍ଧରେ ସମ୍ମିଳିତ ହୋଇଛନ୍ତି, ଏ ସମସ୍ତ କଥା ଗୋଟିଏ କଥାକୁ ପ୍ରକାଶିତ କରୁଛି ଯେ ସେ କହୁଛନ୍ତି ଯେ ଆପଣଙ୍କର ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟ ଦେଖିବା ପରେ ସଙ୍ଗେ ସଙ୍ଗେ ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପ୍ରକୃତ ଅବସ୍ଥାଟା ବୁଝାଉଛନ୍ତି। ଏଇଠି ଦୁର୍ଯ୍ୟୋଧନଙ୍କୁ ରାଜା ବୋଲି କୁହାଯାଇଛି, କାହିଁକି ନା ଯୁଦ୍ଧର ମୁଖ୍ୟ ପରିଚାଳକ ବା ମୁଖ୍ୟ ନିର୍ଣ୍ଣୟକାରୀ ଯିଏ ନିଷ୍ପତ୍ତି ନେଉଥିଲେ ସେ ଥିଲେ ଦୁର୍ଯ୍ୟୋଧନ। କାରଣ ଆମେ ଧୃତରାଷ୍ଟ୍ରଙ୍କର ଶାରୀରିକ ଅକ୍ଷମତାର କଥା ଜାଣିଛନ୍ତି ଏବଂ ଯୁଦ୍ଧ ପରିଚାଳନାରେ ନିଶ୍ଚିତ ସେ ଭାଗ ନେଇପାରିବେ ନାହିଁ। ତ ସେଇଠି କୁହାଯାଉଛି ଯେ ରାଜନୀତିଜ୍ଞ ହେବାକୁ ତାଙ୍କର ଯୋଗ୍ୟତାକୁ ତ ଆମେ ପ୍ରଶ୍ନ ପଚାରିବା ନାହିଁ, ବା ଜଣେ ଦକ୍ଷ କୂଟନୀତିଜ୍ଞ ଯାହାଙ୍କୁ ଆମେ ସାଧାରଣତଃ ରାଜା ବୋଲି ଅଭିହିତ କରିଥାଉ, ଜଣେ ରାଷ୍ଟ୍ରନୀତିଜ୍ଞ, ଜଣେ କୂଟନୀତିଜ୍ଞ, ଜଣେ ରାଜନୀତିଜ୍ଞ, ଏଇ
କଥାଟିକୁ ଆମେ ଏଡ଼େଇ ପାରିନାହାନ୍ତି ବା ଏଡ଼େଇବା ଉଚିତ ନୁହେଁ ଯେ ଜଣେ ରାଜାଙ୍କ ପାଖରେ ସେହିସବୁ ଦକ୍ଷତା ରହିବା ଜରୁରୀ। ଜଣେ ସାମରିକ ବିଶାରଦ ଭାବରେ ମଧ୍ୟ ତାଙ୍କର ପ୍ରତିସ୍ପର୍ଦ୍ଧା ରହିବା ଦରକାର, ତାଙ୍କର ଶୌର୍ଯ୍ୟ ରହିବା ଦରକାର। ଏବଂ ଯେତେବେଳେ ସେ ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖିଲେ ସେତେବେଳେ ନିଶ୍ଚିତ ଭାବରେ ସେ ଏଇ ଯୁଦ୍ଧର ଯେଉଁ ଭୟାବହତା ବା ଯୁଦ୍ଧର ଯେଉଁ ତୀବ୍ରତା ରହିଛି, ସଂଘର୍ଷର ଯେଉଁ ଦିଗନ୍ତ ସବୁ ରହିଛି, ତା ପ୍ରତି ନିଶ୍ଚିତ ସଚେତନ ହୋଇଛନ୍ତି। ଏବଂ ସେ ଯାଉଛନ୍ତି ସେଦିନର ସେନାପତି ଆଚାର୍ଯ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳି ଜଣେ ବୀରପୁରୁଷଙ୍କ ପାଖକୁ, ଅଭିଜ୍ଞ ପାଖକୁ, ଅଭିଜ୍ଞ ଯିଏ ପ୍ରକୃତରେ ଶସ୍ତ୍ରବିଦ୍ୟାରେ ଶାସ୍ତ୍ରବିଦ୍ୟାରେ ଏତେ ପ୍ରବୀଣ, ଏତେ ଧୂରିଣ, ସେଭଳି ଜଣେ ମହାନ ବ୍ୟକ୍ତିଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ଯାଇକି କହୁଛନ୍ତି ଯେ ଦେଖନ୍ତୁ ଯେ କେତେ ବଡ଼ ସୈନ୍ୟସଜ୍ଜା ହେଇଛି ଆଉ ଏଥିରେ କେଉଁ କେଉଁ ମାନେ ଅଂଶଗ୍ରହଣ କରିଛନ୍ତି। ଅର୍ଥାତ୍ ଜଣେ ରାଜାଙ୍କର ଧର୍ମ ହେଲା ଶତ୍ରୁପକ୍ଷକୁ ଯେଉଁ ଯେଉଁ ବ୍ୟବସ୍ଥା ରହିଛି ଯୁଦ୍ଧ ପରିଚାଳନାର, ତାକୁ ଭଲ ଭାବରେ ଅନୁଧ୍ୟାନ କରିବା ଏବଂ ଅନୁଧ୍ୟାନ କଲାପରେ ନିଜର ଯିଏ ସେନାପତି ଅଛନ୍ତି ତାଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରଦାନ କରିବା। ଏଇଟା ତାଙ୍କର ଜଣେ ରାଜୋଚିତ କାର୍ଯ୍ୟ, ଯେହେତୁ ସିଏ ଯୁଦ୍ଧ ପରିଚାଳନା କରିବାର ମୁଖ୍ୟ ଭାବରେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ସ୍ୱାଭାବିକ ଏ କଥା ସିଏ କରିଛନ୍ତି। ଆମେ ଯଦି ତାର ଏଇ ଆଲୋଚନାର ଅନ୍ୟ ଦିଗକୁ ଯିବା, ସେଇ ଆମେ ଯେତେବେଳେ ଦ୍ୱିତୀୟ ଶ୍ଳୋକଟି ପଢ଼ୁଛୁ ସେତେବେଳେ ଦେଖିବା ଯେ ସେ କହୁଛନ୍ତି, ଯାହା ଆମେ ଏବେ ଶ୍ଳୋକରେ ପଢ଼ୁଥିଲେ, ସେ ଦୃଷ୍ଟା ତୁ ପାଣ୍ଡବ ଅନେକଂ ବିଢ଼ଂ ଦୁର୍ଯ୍ୟୋଧନ ସଦା ଆଚାର୍ଯ୍ୟ ଉପସଙ୍ଗମ୍ୟ ରାଜା ବଚନ ଅବୃତ୍ତି। ଏଇଠୁ ଆମେ ଦେଖିବା କିଛି ଶ୍ଳୋକ ପର୍ଯ୍ୟନ୍ତ, ଏହି ଶ୍ଳୋକରୁ ଆରମ୍ଭ କରି ପରବର୍ତ୍ତୀ ଶ୍ଳୋକ ପର୍ଯ୍ୟନ୍ତ ସବୁଗୁଡ଼ିକରେ ଯୁଦ୍ଧଭୂମିର ଦୃଶ୍ୟ ରହିବ, ଯୁଦ୍ଧଭୂମିର ବର୍ଣ୍ଣନା ରହିବ, ପାଣ୍ଡବମାନଙ୍କର ସେନାମାନଙ୍କର ବ୍ୟବସ୍ଥା, ତାଙ୍କ ସେନାର ସଂଖ୍ୟା, ଦୁର୍ଯ୍ୟୋଧନଙ୍କର ସେନାର ସଂଖ୍ୟା, ଏବଂ ସେଇଠି କେଉଁ କେଉଁ ଯୋଦ୍ଧାମାନେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି ସେ କଥା ସବୁ ରହିବ। ଏବଂ ସେତେବେଳେ ଦୁର୍ଯ୍ୟୋଧନଙ୍କର ସେନା ଖୁବ୍ ଅଧିକ ଥିଲା, ଖୁବ୍ ଶକ୍ତିଶାଳୀ ଥିଲେ, ବହୁ ବଡ଼ ବଡ଼ ବୀରପୁଙ୍ଗବମାନେ, ମହାନ ମହାନ ରଥୀମାନେ ସେମାନେ ସେଇ ଯୁଦ୍ଧରେ ସମ୍ମିଳିତ ହୋଇଥିବା ସତ୍ତ୍ୱେ ପାଣ୍ଡବମାନଙ୍କର ଯେଉଁ ଶକ୍ତିକୁ ତାକୁ ନିରୀକ୍ଷଣ କରିବା ପରେ ଦୁର୍ଯ୍ୟୋଧନ କାହିଁକି ହଠାତ୍ ଅନୁଭବ କରିଥିଲେ ଯେ ପାଣ୍ଡବଙ୍କ ସଂଖ୍ୟା କମ୍ ହେଲେ ମଧ୍ୟ ସେମାନଙ୍କର ଆତ୍ମବିଶ୍ୱାସ ଅଧିକ ରହିଛି ଏବଂ ସ୍ୱାଭାବିକ ଭାବରେ ତାଙ୍କ ନିଜର ଆତ୍ମବିଶ୍ୱାସ କ୍ଷୀଣ ହେବାକୁ ଲାଗିଥିଲା। କାରଣ ନିଜ ନ୍ୟାୟଟି ତ ଆମେ ନିଜେ ଜାଣିଥାଉ ନା, ନିଜ ବ୍ୟବସ୍ଥା, ନିଜର ଯେଉଁ ଅନ୍ୟାୟ, ନିଜର ଅଧର୍ମ ଭାବନା, ଏସବୁ କଥାଗୁଡ଼ିକ ପ୍ରତି ଆତ୍ମାଧାରୀ ମନୁଷ୍ୟ ନିଶ୍ଚୟ ସଚେତନ ହୋଇଥାଏ। ଇଏକୁ ଜଣେ ଭାଷ୍ୟକାର ଚମତ୍କାର ଭାବରେ କହିଛନ୍ତି, ଯେତେବେଳେ ଗୋଟେ ଛୋଟ ବାଳକ ଭୟଭୀତ ହୋଇଯାଏ ସେତେବେଳେ ସେ ତା'ର ବାପା ମାଆ ପାଖକୁ ଦୌଡ଼େ। ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବ ଅନେକଂ ବିଢ଼ଂ ଦୁର୍ଯ୍ୟୋଧନ ସଦା ଦୃଷ୍ଟା ତୁ ପାଣ୍ଡବ ଅନେକଂ, ପାଣ୍ଡବମାନଙ୍କର ଏଇ ବିରାଟ ଆୟୋଜନକୁ ଦେଖିଲେ ସେତେବେଳେ ସିଏ ସତେ ବିଚଳିତ ହୋଇକରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ ଏବଂ ସେଇଠି ଯାଇକିରି ତାଙ୍କୁ ଯାହା କହିଛନ୍ତି ଆମେ ଏହି ଶ୍ଳୋକର ଗୁରୁତ୍ୱକୁ ମୁଁ ଶ୍ଳୋକ ଗୁଡ଼ିକରେ ପଢ଼ିବା ଏତିକି ବୁଝୁଛି ଯେ ଯେଭଳି ଭାବରେ ଆମେ ଏକଥା ଆଜି ଜାଣି ପାଣ୍ଡବମାନଙ୍କର ସୈନ୍ୟସଜ୍ଜାକୁ ସେଇ ଲକ୍ଷ୍ୟ କରିଛନ୍ତି ଦୁର୍ଯ୍ୟୋଧନ, ସେଇଭଳି କୌରବମାନଙ୍କର ଏବଂ ଉଭୟ ପାଣ୍ଡବଙ୍କର ସୈନ୍ୟସଜ୍ଜାକୁ ଖୁବ୍ ନିରୀକ୍ଷଣ କରିଛନ୍ତି ଅର୍ଜୁନ ଏବଂ ଅର୍ଜୁନ ତାଙ୍କର
ଏଇ ଯେଉଁ ଦେଖି ସାରିବା ପରେ ଯେଉଁ ପ୍ରତିକ୍ରିୟାଟିକୁ ସିଏ ତାଙ୍କର କୃଷ୍ଣଙ୍କୁ ଜଣେଇଥିଲା ବେଳେ ଦୁର୍ଯ୍ୟୋଧନ ତାଙ୍କର ପ୍ରତିକ୍ରିୟାଟିକୁ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଜଣେଇଛନ୍ତି। ତେଣୁ ଏ ସମ୍ପର୍କରେ ଆଉ ଯାହା ଯାହା ସବୁ ଆଲୋଚନା ଅଛି ଆମେ ତାକୁ ଆଗକୁ ଧୀରେ ଧୀରେ ନେବା। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଯେ ଆମେ ଗୀତା ଅମୃତର ଏଇ ପ୍ରବାହମାନ ଧାରାରେ ନିଜକୁ ସ୍ନାନ କରାଇବାର ଅବଗାହନ କରିବାର ଏକ ସଂକଳ୍ପ ନେଇ ଆଗକୁ ଯାଉଛନ୍ତି। ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍।